तो फ्रेंड्स आपण मैंने केमती अच्छा आपंक स्वागत करुच्ची ओडिशा एकेडमी यूट्यूब चैनल को। तो फ्रेंड्स ओटीईटी एग्जामिनेशन आउ बहुत अल्प दिन रहिला, तो फ्रेंड्स आपण मैंने निजर प्रिपेरेशन टी हार्ड करूँ एवं अधिक समय दिंतु कहीं मात्र आपखे आउ तीन रु चार दिन समय बाकी रही आपण मैंने से अनुसार प्रिपेरेसन करूँ। अलरेडी आम पूर्व क्लास एनवायरमेंटल स्टडी किसी पेडागोजी क्लासेस नहीं, तो फ्रेंड्स आज आम किसी पेडागोजी क्लासेस नौ। चलो तो फ्रेंड्स लेट नक स्टार्ट करवा आपणकर क्वेश्चन आंसर। तो फ्रेंड्स आपण मानी प्रथम प्रश्न रही एकक परीक्षण संबंधे निम्न क्यों उक्ति ठीक। देखो फ्रेंड्स क्वेश्चन कहूँ जे एकक परीक्षण निम्ते निम्नोक्त मध्य निम्न क्यों उक्ति ठीक। ऑप्शन ए जहाँकि एकक परीक्षण मूल्यायन केवल शिक्षक कार्य। ऑप्शन बी एकक परीक्षण मूल्यायन केवल छात्र छात्री कार्य। ऑप्शन सी एकक परीक्षण मूल्यायन उभय शिक्षक शिक्षार्थी संबलित कार्य। ऑप्शन डी एकक परीक्षण मूल्यायन शिक्षक शिक्षार्थी और अभिभावक मानकर सम्मिलित कार्य। तो फ्रेंड्स यार सटिक आंसर होपणकर ऑप्शन सी जहाँकि एकक परीक्षण मूल्यायन उभय शिक्षक एवं शिक्षार्थी सम्मिलित कार्य। तो फ्रेंड्स आपण मानी नेक्स्ट क्वेश्चन रही सम्मिलित बा सम्मिलित मूल्यायन प्रक्रिया क्या कह जाए। सम्मिलित मूल्यायन प्रक्रिया क्या कह जाए। ऑप्शन ए एकक परीक्षण मूल्यायन प्रक्रिया रे प्रधान शिक्षक सह प्रश्नकर्ता मिलित हो मूल्यायन करिबा। ऑप्शन बी मूल्यायन सरिबा परे अन्य परीक्षक द्वारा मूल्यायन करिबा। ऑप्शन सी प्रश्नपत्र प्रस्तुति थारो आरंभ करी परिचालना मूल्यायन इत्यादि छात्र छात्री माने अंशग्रहण करिबे। ऑप्शन डी प्रधान शिक्षक प्रश्नकर्ता बा अभिभावक माने मिसी मूल्यायन अंश ग्रहण करेंगे। तो फ्रेंड्स यार सटिक आंसर हूँ प्रश्नपत्र प्रस्तुति थारु आरंभ करी परिचालना मूल्यांकन इत्यादि छात्र छात्री माने अंश ग्रहण करेंगे सेटा हूँ आपणकर कौन ना सम्मिलित मूल्यायन प्रक्रिया। देखो तो सम्मिलित मूल्यायन प्रक्रिया आम क्या कहवा ना जो थे गोटे छात्र माने प्रश्नपत्र प्रस्तुति ठार आरंभ करी परिचालना एवं मूल्यांकन इत्यादि छात्र छात्री माने जदि अंश ग्रहण करुछन सेटा को आम कहिबा सम्मिलित मूल्यायन। तो फ्रेंड्स आपण मानक नेक्स्ट क्वेश्चन रही एकक परीक्षण परिचालन निम्न केउ उक्ति ठीक। यह केवल लिखित परीक्षा उपरे आधारित। ऑप्शन बी यह केवल मौखिक परीक्षा पर आधारित होगा दरकार। तो फ्रेंड्स ऑप्शन सी जहाँकि रही आपण मानी यह केवल लिखित और मौखिक उपर आधारित। ऑप्शन डी जहाँकि एकक परीक्षण लिखित और मौखिक प्रकल्प उपर आधारित होगा उचित। तो फ्रेंड्स यहाँ सटिक आंसर होपणकर ऑप्शन डी एकक परीक्षण लिखित और मौखिक प्रकल्प उपर आधारित होता है। तो फ्रेंड्स आपण मानी नेक्स्ट क्वेश्चन एकक परीक्षण परिचालन निम्न क्यों उक्ति ठीक। देखो तो फ्रेंड्स एकक परीक्षण परिचालन निम्न क्यों उक्ति ठीक। ऑप्शन ए उत्तर लेखिबा जो शिक्षार्थी अधिक समय चाहिए से मानक अधिक समय देवा। तो फ्रेंड्स ऑप्शन बी एकक परीक्षण रु शिक्षार्थी आत्मविश्वास वृद्धि होगा। तो फ्रेंड्स आपण मानी ऑप्शन सी टी रही परीक्षण पर पिला प्रत्येक प्रश्न उत्तर आलोचना होगा। ऑप्शन डी उपरोक्त समस्त। तो फ्रेंड्स यहाँ सटिक आंसर ऑप्शन डी उपरोक्त समस्त कहीं जितेबले आपणकर एकक परीक्षण होता है सीटी आपणकर उत्तर लेखापी जो शिक्षार्थी अधिक समय चाहिए ताको अधिक समय दि जाए एकक परीक्षण शिक्षार्थी आत्मविश्वास मत वृद्धि पाई
ଏବଂ ପରୀକ୍ଷଣ ପରେ ପିଲାମାନଙ୍କ ସହ ଶିକ୍ଷକ କ୍ୱେଶ୍ଚିନ୍ ଆନ୍ସାର୍କୁ ମଧ୍ୟ ଆଲୋଚନା କରନ୍ତି, ଯାହାକି ସମସ୍ତ ହୋଇଥାଏ ଏକକ ପରୀକ୍ଷଣରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଏକକ ପରୀକ୍ଷଣ ପରିଚାଳନାରେ ନିମ୍ନ କେଉଁ ଉକ୍ତିଟି ଠିକ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏକକ ଯେଉଁ ପରୀକ୍ଷା କରାଯାଏ ମାନେ ପରିଚାଳନା କରାଯାଏ, ତା'ର କେଉଁ ଉକ୍ତିଟି ଠିକ୍ ଅଛି? ଅପସନ୍ ଏ, ଗୋଟିଏ ପିଲାର ଖାତା ଅନ୍ୟ ପିଲା ସଂଶୋଧନ କରି ନମ୍ବର ଦେଇପାରିବେ। ଅପସନ୍ ବି, ଲିଖିତ ପରୀକ୍ଷା ସରିବା ପରେ ମୌଖିକ ପ୍ରଶ୍ନ ପଚରାଯାଇଥାଏ। ଅପସନ୍ ସି, ବିଷୟବସ୍ତୁକୁ ପଢ଼ାଇ ସାରିବା ପରେ ପ୍ରକଳ୍ପ କାର୍ଯ୍ୟ ଦିଆଯାଏ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। କାହିଁକିନା ଯେତେବେଳେ ଯେତେବେଳେ ଆପଣଙ୍କର ଗୋଟିଏ ଏକକ ପରୀକ୍ଷା ହୋଇଥାଏ, ସେତେବେଳେ ଗୋଟିଏ ପିଲା ଅନ୍ୟ ପିଲାର ଖାତା ଦେଖି ସଂଶୋଧନ କରିପାରିବ, ସେ ନମ୍ବର ଦେଇପାରିବ। ତାପରେ ଲିଖିତ ପରୀକ୍ଷା ସରିବା ପରେ ମୌଖିକ ପ୍ରଶ୍ନ ମଧ୍ୟ ହୋଇଥାଏ। ଯେତେବେଳେ ଗୋଟେ ଏକକ ପରୀକ୍ଷା ସରିଯାଏ, ଶିକ୍ଷକ ପରୀକ୍ଷା ସରିଲା ପରେ କିଛି କ୍ୱେଶ୍ଚିନ୍ ପିଲାମାନଙ୍କୁ ପଚାରନ୍ତି, ପିଲାମାନେ ତା'ର ଆନ୍ସର୍ କରନ୍ତି। ତ ଫ୍ରେଣ୍ଡସ୍, ତାପରେ ବିଷୟବସ୍ତୁ ପଢ଼ାଇ ସାରିବା ପରେ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନ କେଉଁ ପରୀକ୍ଷଣରେ ଅନୌପଚାରିକ ଶ୍ରେଣୀଭୁକ୍ତ। ଦେଖନ୍ତୁ, ନିମ୍ନ କେଉଁ ପରୀକ୍ଷଣ ଅନୌପଚାରିକ ଶ୍ରେଣୀଭୁକ୍ତ? ଅପସନ୍ ଏ, ଏକକ ପରୀକ୍ଷଣ। ଅପସନ୍ ବି, ଅର୍ଦ୍ଧବାର୍ଷିକ ପରୀକ୍ଷଣ। ଅପସନ୍ ବି, ବାର୍ଷିକ ପରୀକ୍ଷଣ। ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଏକକ ପରୀକ୍ଷଣ। ଏକକ ପରୀକ୍ଷଣ ହେଉଛି ଆପଣଙ୍କର ଅନୌପଚାରିକ ଶ୍ରେଣୀଭୁକ୍ତ, ଯାହାକି ନନ୍ ଫର୍ମାଲ୍ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ଲୁ ପ୍ରିଣ୍ଟକୁ କିପରି ଭାବରେ ବ୍ୟବହାର କରିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲୁ ପ୍ରିଣ୍ଟକୁ କିପରି ଭାବରେ ବ୍ୟବହାର କରିବା ଦରକାର, ଏହାକୁ ବ୍ୟବହାର କରି ମୂଲ୍ୟାୟନ କରାଯାଏ। ଅପସନ୍ ବି, ଏହାକୁ ଆଧାର କରି ପ୍ରଶ୍ନପତ୍ର ତିଆରି କରାଯାଏ। ଅପସନ୍ ସି, ଏହାକୁ ଆଧାର କରି ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଏ। ଅପସନ୍ ଡି, ଏହାକୁ ଆଧାର କରି ଯୋଜନା ପତ୍ର ପ୍ରସ୍ତୁତ କରାଯାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଏହାକୁ ଆଧାର କରି ପ୍ରଶ୍ନପତ୍ର ତିଆରି କରାଯାଏ। ଦେଖନ୍ତୁ, ବ୍ଲୁ ପ୍ରିଣ୍ଟର ମୁଖ୍ୟ କାର୍ଯ୍ୟ ହେଉଛି ଯେ ଏହାକୁ ଆଧାର କରି ପ୍ରଶ୍ନପତ୍ର ତିଆରି କରାଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସଫଳ ମୂଲ୍ୟାୟନ ପଦ୍ଧତି ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍। ଦେଖନ୍ତୁ ଫ୍ରେଣ୍ଡସ୍, ସଫଳ ମୂଲ୍ୟାୟନ ପଦ୍ଧତି ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ, ବର୍ଷର ଗୋଟିଏ କିମ୍ବା ଦୁଇଟି ପରୀକ୍ଷା ନକରି ବିଭିନ୍ନ ସମୟରେ ପରୀକ୍ଷା କରିବା। ଅପସନ୍ ବି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଭିତ୍ତିକ ହେବା ଦରକାର। ଅପସନ୍ ସି, ଯାହାକି ବ୍ଲୁ ପ୍ରିଣ୍ଟକୁ ଆଧାର କରି ପ୍ରଶ୍ନପତ୍ର ତିଆରି ହେବା ଉଚିତ। ଅପସନ୍ ଡି, ଯାହାକି ଉପରୋକ୍ତ ଉତ୍ତର ମଧ୍ୟରେ କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ସଫଳ ମୂଲ୍ୟାୟନ ପଦ୍ଧତିର କେଉଁଟି ଭୁଲ ଉକ୍ତି, ସେଇଟା ହେଉଛି ଆପଣଙ୍କର ବା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ମାନେ ଏହାର ଉତ୍ତର କେଉଁଟା ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନପତ୍ର ପ୍ରସ୍ତୁତ ପୂର୍ବରୁ ନିମ୍ନ କେଉଁ କାର୍ଯ୍ୟଟି ମଧ୍ୟରୁ ଭୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ପ୍ରଶ୍ନପତ୍ର ପ୍ରସ୍ତୁତ ପୂର୍ବରୁ ନିମ୍ନ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ଅପସନ୍ ଏ, ବସ୍ତୁନିଷ୍ଠ ପ୍ରଶ୍ନଗୁଡ଼ିକୁ ସୁବିଧା ଅନୁଯାୟୀ ବିଭିନ୍ନ ପ୍ରକାର ପ୍ରଶ୍ନରେ ସଜ୍ଜୀକରଣ କରିବା, ବା ବସ୍ତୁନିଷ୍ଠ ପ୍ରଶ୍ନଗୁଡ଼ିକୁ ସୁବିଧା ଅନୁଯାୟୀ ବିଭିନ୍ନ ପ୍ରକାର ପ୍ରଶ୍ନରେ ସଜ୍ଜୀକରଣ କରିବା। ଅପସନ୍ ବି, ପ୍ରଶ୍ନର ମୂଲ୍ୟକୁ ଅଧକ୍ରମ ବା ଉର୍ଦ୍ଧକ୍ରମରେ ସଜାଇବା। ତ ଫ୍ରେଣ୍ଡସ୍, ଅପସନ୍ ସି, ଯାହାକି ପ୍ରଶ୍ନଗୁଡ଼ିକୁ ଯୋଜନାପତ୍ର ସହ ତନ୍ନତନ୍ନ ଭାବରେ ମିଳାଇବା। ଅପସନ୍ ଡି, ଯାହାକି ଗୋଟିଏ ପ୍ରଶ୍ନପତ୍ରରେ ଲିଖିତ ମୌଳିକ କାର୍ଯ୍ୟଭିତ୍ତିକ ପ୍ରଶ୍ନ ସ୍ଥାନ ପାଇବା ଉଚିତ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଗୋଟିଏ ପ୍ରଶ୍ନରେ
ମାନେ ବିଭିନ୍ନ ଲିଖିତ ଓ ମୌଖିକ କାର୍ଯ୍ୟଭିତ୍ତିକ ପ୍ରଶ୍ନ ସ୍ଥାନ ପାଇବା ଉଚିତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ, ଏକକ ପରୀକ୍ଷଣ ଫଳାଫଳକୁ ଲିପିବଦ୍ଧ ଓ ବ୍ୟବହାର ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଏକକ ପରୀକ୍ଷଣ କରାଯାଏ ତା'ର ଫଳାଫଳକୁ ଲିପିବଦ୍ଧ ଏବଂ ବ୍ୟବହାର ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ, ପ୍ରତି ପ୍ରଶ୍ନ ଅନୁଯାୟୀ ପିଲାର ଦକ୍ଷତା ହାସଲ, ଶିକ୍ଷଣ ଦୁର୍ବଳତା ଚିହ୍ନଟ କରାଯାଇପାରେ। ଅପସନ୍ ବି, ଫଳାଫଳକୁ ଆଧାର କରି ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇପାରେ। ଅପସନ୍ ସି, ଯାହାକି ଫଳାଫଳର ସାରଣୀକୁ ଦେଖି ଶିକ୍ଷାଦାନ ପଦ୍ଧତିର ସାମର୍ଥ୍ୟ ଓ ଦୁର୍ବଳତା ଜାଣିହେବ। ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ ଠିକ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ମଧ୍ୟରୁ ସମସ୍ତ ଠିକ୍, ଅପସନ୍ ଡି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାର୍ଥୀର ସାମଗ୍ରିକ ମୂଲ୍ୟାୟନ। ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷାର୍ଥୀର ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ମୂଲ୍ୟାୟନ ଜରୁରୀ, ବା ଶିକ୍ଷାର୍ଥୀର ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ମୂଲ୍ୟାୟନ ଅତ୍ୟନ୍ତ ଜରୁରୀ? ଅପସନ୍ ଏ, ଏକକ ପରୀକ୍ଷଣ। ଅପସନ୍ ବି, ଧାରାବାହିକ ମୂଲ୍ୟାୟନ। ଅପସନ୍ ସି, ସମ୍ବ୍ୟାପକ ମୂଲ୍ୟାୟନ। ଅପସନ୍ ଡି, ବାର୍ଷିକ ପରୀକ୍ଷାର ମୂଲ୍ୟାୟନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ସମ୍ବ୍ୟାପକ ମୂଲ୍ୟାୟନର ଜରୁରୀ। ଗୋଟେ ପିଲାର ସାମଗ୍ରିକ ମୂଲ୍ୟାୟନ ପାଇଁ ସମ୍ଭାବକ ମୂଲ୍ୟାୟନ ଜରୁରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ଶୈକ୍ଷିକ କାର୍ଯ୍ୟାବଳୀର ଏକ ଉଦାହରଣ। ଅପସନ୍ ଏ, ଗଣିତ ଇଂରାଜୀ ଆଦି ବିଷୟ। ଅପସନ୍ ବି, ସାମାଜିକ ଗୁଣାବଳୀ। ଅପସନ୍ ବି, କୃତି ପ୍ରଦର୍ଶନ। ଅପସନ୍ ଡି, ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଗଣିତ ଇଂରାଜୀ ଆଦି ବିଷୟ, ଏଗୁଡ଼ାକ ହେଉଛି ଗୋଟେ ପିଲାର ଶୈକ୍ଷିକ କାର୍ଯ୍ୟାବଳୀର ଉଦାହରଣ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ମାନ ନିର୍ଦ୍ଧାରଣ ଫଳାଫଳ ସଂକ୍ରାନ୍ତରେ କେଉଁ ଉକ୍ତିଟି ଠିକ୍? ଦେଖନ୍ତୁ, ମାନ ନିର୍ଦ୍ଧାରଣ ଫଳାଫଳ ସଂକ୍ରାନ୍ତରେ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ, ଶିକ୍ଷାର୍ଥୀ ବିଭିନ୍ନ ବିଷୟରେ ନିଜର ସ୍ଥିତି ଆକଳନ କରିବେ। ଅପସନ୍ ବି, ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଦୁର୍ବଳତାକୁ ଦୂରୀକରଣ କରିବାକୁ ଚେଷ୍ଟା କରିବେ। ଅପସନ୍ ସି, ଯାହାକି ଶିକ୍ଷକ ନିଜର ଶିକ୍ଷଣ ପଦ୍ଧତିକୁ ପରିମାର୍ଜିତ କରିବାକୁ ଚେଷ୍ଟା କରିବେ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ମାନ ନିର୍ଦ୍ଧାରଣ ଫଳାଫଳ ସଂକ୍ରାନ୍ତରେ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ, ପିଲାର ସାମାଜିକ ଓ ବ୍ୟକ୍ତିକ ସମ୍ବନ୍ଧୀୟ ଗୁଣାବଳୀକୁ ବିଶ୍ଲେଷଣ କରି ଉପଯୁକ୍ତ ପରାମର୍ଶ ଦେବା। ଅପସନ୍ ବି, ଅଭିଭାବକମାନେ ନିଜର ପିଲାର ଶିକ୍ଷଣ ସ୍ଥିତି ଜାଣି ଅଗ୍ରଗତି ପାଇଁ ଉପଯୁକ୍ତ ପଦକ୍ଷେପ ନେବା। ଅପସନ୍ ସି, ପ୍ରଧାନ ଶିକ୍ଷକ ଆବଶ୍ୟକ ସ୍ଥଳେ ଶୈକ୍ଷିକ ପରିବେଶର ଉନ୍ନତି ପାଇଁ ଚେଷ୍ଟିତ ହୁଅନ୍ତି। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। କାହିଁକି ନା, ଗୋଟିଏ ପିଲାର ଯଦି ମାନ ନିର୍ଦ୍ଧାରଣ ଫଳାଫଳକୁ ଦେଖାଯାଏ, ତାହେଲେ ପିଲାର ସାମାଜିକ ବ୍ୟକ୍ତିକ ସମ୍ବନ୍ଧୀୟ ବା ସବୁ ଗୁଣାବଳୀକୁ ଦେଖିବା ପାଇଁ ପଡ଼ିବ। ଅଭିଭାବକମାନେ ସ୍ଥିତି ଜାଣି ଏବଂ ତା'ର ଅଗ୍ରଗତି ପାଇଁ ଚେଷ୍ଟା କରିବା ଦରକାର, ଏବଂ ପ୍ରଧାନ ଶିକ୍ଷକ ମଧ୍ୟ କିଛି ଷ୍ଟେପ୍ସ ନେବା ଜରୁରୀ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ, ତ ଶିକ୍ଷାୟତନ ଗୁଡ଼ିକରେ, ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷାୟତନ ଗୁଡ଼ିକରେ ଅଧ୍ୟୟନ ସମ୍ବନ୍ଧରେ ବିଭିନ୍ନ ସମସ୍ୟାର କାରଣ ଆବିଷ୍କାର କରି ବିହିତ ପଦକ୍ଷେପ ନେବା ପାଇଁ କେଉଁ ମୂଲ୍ୟାୟନ ସାହାଯ୍ୟ କରେ? ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷାୟତନ ଗୁଡ଼ିକରେ ଅଧ୍ୟୟନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର କାରଣ ଆବିଷ୍କାର କରି
ବିହିତ ପଦକ୍ଷେପ ନେବା କେଉଁ ମୂଲ୍ୟାୟନରେ ହୋଇଥାଏ? ଅପସନ୍ ଏ ଯାହାକି ସମବ୍ୟାପକ ମୂଲ୍ୟାୟନ, ଅପସନ୍ ବି ଧାରାବାହିକ ମୂଲ୍ୟାୟନ, ଅପସନ୍ ସି ନିଦାନ ଭିତ୍ତିକ ମୂଲ୍ୟାୟନ, ଅପସନ୍ ଡି ଉପଯୁକ୍ତ ମାନେ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ନିଦାନ ଭିତ୍ତିକ, ଯେଉଁଗୁଡ଼ାକ ନିଦାନ ଭିତ୍ତିକ ମୂଲ୍ୟାୟନ, ସେଥିରେ ଗୋଟେ ଶିକ୍ଷାଦାନର ସମସ୍ୟାକୁ ଆବିଷ୍କାର କରାଯାଏ ଏବଂ ତା ପାଇଁ ଗୋଟେ ବିହିତ ପଦକ୍ଷେପ ନିଆଯାଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ମାନେ ଓଟିଟି ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ସେୟାର୍ କରନ୍ତୁ। ଧନ୍ୟବାଦ।